আশ্রয় করে জীবন ধারণ করো সুপ্রিম লর্ড ইটারুথ লেটস এন্ড লিভ একং টু ট্রুথ আমি এই মুন্ডক উপনিষদর শিক্ষা কুড়ি গুরু অঙ্গিরস ଟିଚିଙ୍ଗକୁ ଆମେ ଅନୁଧ୍ୟାନ କରୁଛୁ ଯେ ସୌନକ ଜଣେ ଜିଜ୍ଞାସୁ ଗୃହସ୍ଥି ସୌନକ ଯେଉଁ ପ୍ରଶ୍ନ ପଚାରିଥିଲେ ଯାହାକୁ ଜାଣିଲେ ସର୍ବଜ୍ଞ ହେଇହେବ ସର୍ବବିଧ ହେଇହେବ ସେଇ ଜଣକ ସେଇ ଜ୍ଞାନ କ'ଣ ଏଠି ଜ୍ଞାନ ଏବଂ ଜ୍ଞାତା ଉଭୟେ ଗୋଟିଏ ସେ ପରମ ଏବଂ ପରମ ସନ୍ଧାନରେ ଅଛନ୍ତି ଏଠି ଋଷି ସୌନକ ଜିଜ୍ଞାସୁ ସୌନକ ଏବଂ ସେଇ ଗୁରୁ ଯିଏ ଜ୍ଞାନ ପ୍ରଦାନ କରୁଛନ୍ତି ଶିକ୍ଷାଦାନ କରୁଛନ୍ତି ଅଙ୍ଗୀରସ ଏମାନେ ସମସ୍ତେ ଉଭୟ ସେ ଗୋଟିଏ ଲକ୍ଷ୍ୟରେ গোটিয়ে নির্দেশিত যাত্রা সেই পরম হচ্ছে সেই জ্ঞান এবং সেই হাউনি জ্ঞাতা জ্ঞান যেতবে প্রকাশিত করুটি সেতবে জ্ঞাতা নিজ দ্বারা নিজক জ্ঞান দ্বারা পরমঙ্ক জাঁ হব না ପରମ ହିଁ ନିଜେ ଜ୍ଞାନ ରୂପ ହେଲେ ତାଙ୍କୁ ଜାଣିହେବ ଏବଂ ପରମାତ୍ମା ଏବଂ ପରମ ଜ୍ଞାନ ଏକ ସେ ସମ୍ପର୍କରେ ଆମ ସୁନ୍ଦର ଭାବରେ ସେ ଅବତାରଣା କରୁଛନ୍ତି ଏବଂ ସେ କହୁଛନ୍ତି ସେ ସର୍ବତ୍ର ସେ ଅନ୍ତରରେ ରହିଛନ୍ତି ବାହାରେ ରହିଛନ୍ତି ସର୍ବତ୍ର ପୁରୀ ପୁରି ରହିଛନ୍ତି ସେ ମଧ୍ୟ ଗୁହାଚରମ୍ ସେ ଅନ୍ତର ଭିତରେ ଆଉ ଗୋଟିଏ ଅନ୍ତର ଭିତରକୁ ସର୍ବତ୍ର ଗୋଟିଏ ସୂତାରକ୍ଷୀୟ ଭଳି ପରସ୍ପର ଭିତରେ ସଂଯୋଜିତ ହୋଇକି ରହିଛନ୍ତି ଗୁହାଚରମ୍ ସନ୍ନିହିତମ୍ ଏବଂ ସେ ହିଁ ଶ୍ରେଷ୍ଠ ଅବଲମ୍ବନ ସବୁକିଛି ତାଙ୍କଇଠାରୁ ଉତ୍ସାରିତ ହୋଇଛି এবং যেতেবেলে বিলীন হয়ে যায় সেতেবে তাঁকরি ভিতরক সমস্ত চালি যা সে হি একমাত্র প্রদীপ্রকাশ একমাত্র অবলম্বন তা সমস্ত সমর্পিত হয়ে রয়েছেন তাঁকরি ঠার যেত জীবন লক্ষ্য মধ্যে সেই তেমন যেতবে তাঁকু হি আমি প্রজ্ঞা দ্বারা बेले सी आउ मैठे ए सुन्दर भावना ठारु हे जते साकार रूप जते निराकार रूप सबुकिछ बेले तुमे तांकु जानिबा को चाहौ चाहछ तांकर साकार को वि जानिबो तांकर निराकार जानिबो वि जा सि सत् ଅସତ୍ ସେହି ପର ସେହି ପରମେଶ୍ୱର ସର୍ବଶ୍ରେଷ୍ଠ ତାଙ୍କୁ ଆମେ ଆମର ଏଇ ବୁଦ୍ଧି ଦ୍ୱାରା ଏଇ ସ୍ଥୁଳ ବୁଦ୍ଧି ଦ୍ୱାରା ତାଙ୍କୁ ଜାଣିହେବ ନାହିଁ ଆମକୁ ଅତି ସୂକ୍ଷ୍ମ ହେବାକୁ ପଡ଼ିବ ଆମର ଭାବନା ଚିନ୍ତା ସଂକେନ୍ଦ୍ରିତ ହେବାକୁ ପଡ଼ିବ କାହିଁକିନା ସେ ହେଉଛନ୍ତି ଅତି ସୂକ୍ଷ୍ମରୁ ସୂକ୍ଷ୍ମ ଏବଂ ବୃହତରୁ ବୃହତ୍ ଆମକୁ ସୂକ୍ଷ୍ମ ଯେତେ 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 ନିଜକୁ ସଂକେନ୍ଦ୍ରିତ କରି ଚାଲିଥିବା ତାଙ୍କୁ ଜାଣୁଥିବା ତାଙ୍କର ସୂକ୍ଷ୍ମ ରୂପକୁ ଯେତେ ଯେତେ ମନକୁ ଯେତେ ଯେତେ ବିସ୍ତାରିତ କରି ଚାଲିଥିବା ତାଙ୍କର ବୃହତ୍ ରୂପକୁ ବୁଝିପାରିପାରିବା ତାଙ୍କର ଯେଉଁ ସଂକେନ୍ଦ୍ରିତ ରୂପ ଏବଂ ତାଙ୍କର ଯେଉଁ ବିସ୍ତୃତ ରୂପ ଏ ଉଭୟଙ୍କୁ ଜାଣିଲେ ହିଁ ତାଙ୍କୁ ଜାଣିହେବ କିନ୍ତୁ ପୁରାତନ ଋଷିମାନେ କେବଳ ତାଙ୍କୁ ଗୋଟିଏ ଗୁହାଚରଙ୍ଗ ବୋଲି ଜାଣନ୍ତି ଏବଂ ନିଜକୁ ସବୁ କିଛିକୁ ସଂକେନ୍ଦ୍ରିତ କରିକିରି ସଂଯମ କରି ସେମାନେ ନିକାଞ୍ଚନକୁ ଯାଇ କେବଳ ତାଙ୍କୁ ସେ ପରମାତ୍ମାକୁ ଜାଣିବାକୁ ପ୍ରୟାସ କରନ୍ତି ତାଙ୍କର ଯେଉଁ ବିଶାଳ ବିସ୍ତୃତ ରୂପ ସେ ଯେଉଁ ଆବି ସେ ତାଙ୍କର ଯେଉଁ ପ୍ରକାଶ ଏହାକୁ ସେମାନେ ଅସ୍ୱୀକାର କରନ୍ତି ତେବେ ଭଗବାନ ଟି ଉପନିଷଦ୍ ଆମକୁ ସୁନ୍ଦର ଭାବରେ ଅବତାରଣ କରୁଛନ୍ତି ତାଙ୍କୁ ଯଦି সম্পূর্ণভাবে জাঁয় তাঁকর প্রকাশময় রূপ এবং তাঁকর সূক্ষ্ম রূপক উভয় জাঁয়া পড়ব কারণ সে আমি আলোকময় সে সি অণুভ্য অনুম এবং সে সবুঠ বিরাজিত হয়েছেন से समस्त लोक निजे एवं लो से लोका गुड़िकर से लोक अर्थात से हूं जीव से होगत सेक् मन प्राण से ही अक्षरम ब्रह्म तेणु से कौंटे যেতবে তা এই রূপরে তুমি জানি যে সর্বত্র সে সবুকিছি সি এই সবুকিছি সি এইটা এই স্থূল মন দ্বারা স্থূল বুদ্ধি দ্বারা জাঁবা সম্ভব নুহে যেতে পর্ আমি তা সত্ত তদাৎম নহবা সেতে পর্জন্ত তা জাঁ হব না তদেত সত্যম সেই সত্যকু কু যে আমি বদব্যম যেতে জাঁবা ইয়ে সৌম্য তুমি তুমি লক্ষ্য কত প্রাথ হয়ে যাইপার তাপরে ঋষি অতি চমৎকার ভাবে এক সুন্দর উপমা দেইকি আমি বুঝৌান যে আমার লক্ষ্য কণ আমার লক্ষ্য হচ্ছে সেই পরমক্ষর সেই পরম ব্রহ্ম যদি তোমার লক্ষ্য পরম ব্রহ্ম হুয়ে তোমার টার্গেট যদি পরম ব্রহ্ম তাহলে সে মার্গ মার্গ সে সুন্দর ভাবে मर्ग हौ जहाद्वारा तुमेसी लक्ष्य पहँच सि धनु तिटा धनु कथा आलोचनाले मर्गको धारण पर्ड धनु गृह गृह महण गर्दा पर्व सिए न प्रथम के धनुषदम महास्त्रम आउ गोटे अर्थले कहिले से धनु हो प्रणव অর্থাৎ উপনিষদ আমি যে অধ্যয়ন করুছু উপনিষদ হি কেবল যথার্থ মার্গ প্রদর্শন কৰিব। এবং উপনিষদ সহিত যদি আমি ধ্যানস্থ হবু প্রণবক ধ্যানস্থ করব উপনিষদ কেবল অধ্যয়ন কলে চলব না উপনিষদ কু ভিত যে মন্ত্র সহিত আমি যদি একদাত্ম হবু এবং প্রণব অহঙ্কার সহ আমি যদি সঙ্কেিত হবু সেতবে সে হি তারা ସେ ଆମକୁ ଯଥାର୍ଥ ମାର୍ଗ ପ୍ରଦର୍ଶନ କରିବେ ଏବଂ ସେ ମାର୍ଗ ପ୍ରଦର୍ଶନ କଲାବେଳେ ଆମକୁ କିଛି ସାଧନ କରିବାକୁ ପଡ଼େ ଆଉ ଏହି ସାଧନ ହେଉଛି ସର ସେ ସାଧନ କଥା ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ସେ ସାଧନ ହେଉଛନ୍ତି ଉପାଣି ସଦ ଉପାସନା ଆମକୁ ଉପାସନା କରିବାକୁ ପଡ଼ିବ ଧ୍ୟାନସ୍ଥ ହେବାକୁ ପଡ଼ିବ ଉପାସନାର ଅନେକ ଅର୍ଥ ଶ୍ରୀଅରବିନ୍ଦ ବର୍ଣ୍ଣନା କରିଛନ୍ତି ଯେ କେଉଁ କେଉଁ ପ୍ରକାର ଉପାସନା ଦ୍ୱାରା ଆମେ ସେହି ଯଥାର୍ଥ ମାର୍ଗ ଦ୍ୱାରା ସେହି ଲକ୍ଷ୍ୟରେ ପହଞ୍ଚିପାରିବା ସେଥିରେ ଉପାସନାର କେତୋଟି ମାର୍ଗ କଥା ଶ୍ରୀଅରବିନ୍ଦ ଆଲୋଚନା କରିଛନ୍ତି ଗୋଟେ ହେଉଛି ନିଜକୁ ଆସ୍ପୃହାବନ୍ତ କରିବାକୁ ପଡ଼ିବ ଆମ ଭିତରେ ଗୋଟେ ଅଭ୍ୟାସ କରିବାକୁ ପଡ଼ିବ ଏବଂ ଅଭ୍ୟାସର ସବୁଠୁ ମୂଳ ଅଭ୍ୟାସ ରହୁଛି ଯେ ଆମ ଭିତରେ ଯେତେ ପ୍ରକାର ବିକାର ରହିଛି ତାକୁ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ ଆମ ଭିତରେ ଯେତେ ପ୍ରକାର ପଜିଟିଭ୍ ସେନ୍ସ ରହିଛି ତା ସହିତ ଧ୍ୟାନସ୍ଥ ହେବାକୁ ପଡ଼ିବ ଯେତେ ପ୍ରକାର ନେଗେଟିଭ୍ ସେନ୍ସ ଯାହା ଆମ ଜୀବନ ପଥରେ ଅନ୍ତରାଏ ତାକୁ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ ଆସ୍ଫୁହାକୁ ଅପ୍ରତିତ ଆସ୍ପୃହ ଶବ୍ଦଟି ବ୍ୟବହାର କରିଛନ୍ତି ଯେତେ କୌଣସି ଅବିଚଳ ଆସ୍ପୃହ ହେବାକୁ ପଡ଼ିବ ଅବିଚଳ ଶାନ୍ତ ରହିବାକୁ ପଡ଼ିବ ଯେତେ ଯାହା ହୋଇଯାଉ ପୋଷାକେ କୌଣସି ପ୍ରକାର କାମନାର ତରଙ୍ଗ ଆମକୁ କେତେବେଳେ ବି ଆମ ପଥରୁ ହଟେଇ ପାରିବ ନାହିଁ ଯଦି ଆସ୍ପୃହା ଅଗ୍ନି ଆମ ଭିତରକୁ ଜଳିତ ହୋଇ ରହିଥିବ ବ୍ୟକ୍ତି କେବଳ ଦୁଇଟା କଥା କରିପାରିବ ଗୋଟିଏ ଯେ ସେ ନିଜକୁ ଆସ୍ପୃହ ତାକୁ ଆସ୍ପୃହାର ଆଲୋକକୁ ଜଳେଇ ରଖିବାକୁ ପଡ଼ିବ ଏବଂ ତା ଭିତରକୁ ଯେତେ ପ୍ରକାର ପ୍ରଲୋଭନ ଆସୁଛି ଯେତେ ପ୍ରକାର ନେଗେଟିଭ୍ କଥା ଗୁଡ଼ା ସବୁ ଆସୁଛି ସବୁ କିଛିକୁ ସେ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ କାହିଁକିନା ତା ପାଖରେ କେବଳ ହିଁ ସେ ଏବଂ ନିଜେ ଏବଂ ନିଜର ଯାହା କିଛି ଅଛି ସବୁ କିଛିକୁ ସେ ପରମଙ୍କ ଠାରେ ସମର୍ପିତ କରିବାକୁ ପଡ଼ିବ ତା ଦ୍ୱାରା ହେବ କ'ଣ ଆୟମ୍ୟ ତତ୍ ଭାବଗ ତତ୍ କତ ନଚେତ୍ ସା ভাবগত নচেত আত্মচেতনা তে ভাবিত হব তদ্ভাবটা অতি চমৎকার শব্দ তাকি ভাবরে ভাবিত হব বর্তমান সুদ্ধা আমি মন প্রাণর শরীরগত ভাব ভাবিত হয়েকি রয়েছে আমি যা ভাবুছে মনকু ভাবুছে আমার সংকল্প ভাবুে আমি কুকি ভাবুে এই জগত সহিত আমি যেতে সঙ্কেত হয়েছে তাকে নিয়ে ভাবিছ কিন্তু তদ্ভাব এ ভাবিত अर्जुन पचारी चन्ती। जे किमी सुन्दर हावरे चन्ती। जे, तो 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 भावरे तो जे से तो के तदभाव भावित है हतेबे सुन्दर भावना कि जि मोसहित सङ्केन्द्रित हे चाहछु मो भावे भावित हेछु महा तु सया त्वािटी त अर्जन गर्दा पर्व वितराग भय क्रोध मनमया मामुपाश्री তিতর যেত প্রকার রাগ আছে কামনা আছে শঙ্কা আছে ভয় অবুকিছি বিতার তাকে ছাড়া পড়ব বিতরাগ ভয় রাগ শব্দটা রাগ প্রকৃতি কামনার আসে সুন্দর ভাবে রোগ কৌটি আসে রোগ দ্বারা কমিটি বুদ্ধিভংশ হয়ে যায় সে কেটু কেটু আসে বলে সুন্দর ভাবে যে ধায়ে বিষয়ান পুংসা ସଙ୍ଗତେ ସୁପଜାୟତେ ଏ ଆମର ଯେଉଁ ଆସକ୍ତିରୁ ଏ ଭାବଟା ଆସେ ବିଷୟ ଆସକ୍ତିରୁ ଏଇ ଏହି ପ୍ରକାର ରାଗ ସବୁ ଆସେ ଆମକୁ ବିଷୟ ଆସକ୍ତିକୁ ପାଇବା ପାଇଁ ଯେଉଁ ଆକାଂକ୍ଷା ସେଇ ଆକାଂକ୍ଷା ଆମକୁ ଗୋଟେ ଆମ ଭିତରେ ଯେତେବେଳେ ନ ପାଉ ଆମେ ସେତେବେଳେ ଭିତରେ ରାଗ ସୃଷ୍ଟି ହୁଏ କ୍ରୋଧ ସୃଷ୍ଟି ହୁଏ ତେଣୁ ସେଇଠୁ ତୋତେ ହଟିଆସିବାକୁ ପଡ଼ିବ ଏବଂ ତା'ପରେ ସୁନ୍ଦର ଭାବରେ କହୁଛନ୍ତି ବିତରାଗ ଭୟ କ୍ରଦ ମନମୟା ମାମୁପା ଆଶ୍ରିତା ଆଉ ମୋ ଠାରେ ତୋତେ ଆଶ୍ରିତ ହେବା ତୋର ମନ ପ୍ରାଣ ଚିନ୍ତା ଭାବନା ସବୁ କିଛି ମହରି ସହିତ ସଂଯୋଜିତ କରିଦେବାକୁ ପଡ଼ିବ ବହବ ଜ୍ଞାନ ତପସ୍ୟା ତୁମର ତପସ୍ୟା ଏ ଜ୍ଞାନୀ ଏମାନେ ସମସ୍ତେ ଯେତେ ସେତେ ଜ୍ଞାନୀ ଅଛନ୍ତି ସେମାନେ କ'ଣ କରୁଛନ୍ତି ନା ଏଇ ପ୍ରକ୍ରିୟା ଦ୍ୱାରା ଏଇ ତପସ୍ୟା ଦ୍ୱାରା ତା'ର ସେଇ ପରାଜ୍ଞାନ ଦ୍ୱାରା ସେମାନେ ପୁତାହା ମଦ ଭାବ ମା' କଥା ସେମାନେ ପୁତ ହୋଇଛନ୍ତି ଅର୍ଥାତ୍ ପବିତ୍ର ହୋଇଛନ୍ତି ଶୁଦ୍ଧ ହେଇଛନ୍ତି ଏବଂ ଯେତେବେଳେ ଶୁଦ୍ଧ ହେବ ସେତେବେଳେ ତୁମେ ମୁଁ ଆଉ ତୁ ଏକ ହୋଇ ଉଠିବା ସେତେ ପର୍ଯ୍ୟନ୍ତ ତୋତେ ପ୍ରୟାସ କରିବାକୁ ପଡ଼ିବ ସୁନ୍ଦର ଉଦାହରଣ ଦିଅ ବା ଗୋଟେ ବୋତଲ ଯଦି କାଦୁଆ ହୋଇଥିବ କାଦୁଆ ପାଣି आऊ शुद्ध पाणी एक होईपर नाही बोतल पाणी भर पाणी टाकू शुद्ध पाणी सह एक हवा पडव सांगा कण कर शुद्ध पाणीटा कु बोतोल को प्रवेश एवं शुद्ध पाणी जेवढे बोतोल भितर प्रवेश करु अशुद्ध होईल त्या फिंगि दि पुणी से शुद्ध पाणी प्रवेश करा पुणी अशुद्ध होईल फिंगी फिंगि पुणी प्रवेश करा जे पर्यंत बोतल भितर पाणी आऊळूर पाणी एक सेते नसेपर्यंत तते बारंबार बारंबार प्रयास करचे करतवेळे शुद्ध पाणी बोतल भितर पाणी आऊळूर शुद्ध पाणी एक होईल सत्या आऊ आव साधनार आवश्यकता नाही तद्भाव भावित होईल जे पर्यंत न होऊची तते बारंबार अभ्यास कर ତାଙ୍କୁ ତୋ ଭିତରକୁ ପ୍ରବେଶ କରିବାକୁ ପଡ଼ିବ ତାଙ୍କ ସହିତ ସଂକେନ୍ଦ୍ରିତ ହେବାକୁ ପଡ଼ିବ ସେଥିପାଇଁ ସେ ସୁନ୍ଦର ଭାବରେ କହିଛନ୍ତି ଯେ ଆମେ ଯେଉଁ ଉପନିଷଦ୍ ପଢ଼ୁଛେ ସେ ଉପନିଷଦର ମହାସ୍ତ୍ର ହୋଇ ଆମକୁ ବାଟ ଦେଖାଉଥିବ ଏବଂ ଆମେ ଆମ ଭିତରେ ଉପାସନା ଦ୍ୱାରା ସାଧନା କରି କରି ଚାଲିଥିବା ଏବଂ ଯେତେବେଳେ ତଦ୍ଭାବ ଗତିନ ଚେତସା କିନ୍ତୁ ତାଙ୍କ ଭାବରେ ଭାବିତ ହୋଇଯିବା ଆମ ଚେତନା লক্ষ্য তদেবক্ষরম সেতরে আমি সেই অক্ষরম লক্ষ্য দিগরে আমি পঞ্চিযাইপার এবং সেপি আপু সুন্দর ভাব কহিলে যে প্রণব হচ্ছে আমার ধনু এবং এই অন্তরাত্মা হাঁচা আমার স্বর ব্রহ্ম হচ্ছে আমার লক্ষ্য যেত অপ্রম বেদব্যম যেত বেড়ে এটি সুন্দর বাক্যটি অপ্রমতেন বেদব্যম ସରବତ୍ ତନ୍ମୟା ଭବେତ୍ ତନ୍ମୟା ଭବେତ୍ ତନ୍ମୟ ହେଇ ଉଠିବ ବ୍ରହ୍ମମୟ ହୋଇ ଉଠିବ ଯଦି ତା ଭିତକୁ ଅପ୍ରମତ୍ତ ହୋଇକି ସ୍ଥିର ହୋଇକି ଧ୍ୟାନସ୍ଥ ହେବ ସିଏ ଆଉ ତୋ ଭିତରେ ଆଉ ପାର୍ଥକ୍ୟ ରହିବ ନାହିଁ ତେବେ ବ୍ରହ୍ମମୟ ହୋଇ ଉଠିବ ଏ ସୁନ୍ଦର ବାକ୍ୟ ପରେ ଆଜି ଯାହା ଆମେ ଅଧ୍ୟୟନ କରିବା ଯେ ସେଇ ଲକ୍ଷ୍ୟ পহঁচিলা বেলেগ আমি আমাৰ সাধন চয়ু কিপৰি ভাৱে তুমি এক কৰি দেখিবা সেই বিষয়ে সুন্দৰভাৱে এই অৱতাৰণা কৰি পঞ্চম ষষ্ঠ শ্লোকৰে জছমিন দৌ পৃথিৱী চন্তৰিক্ষ মোতং মনহ প্ৰাণেই চৰবেই তমে বৈকং জানথ ଆତ୍ମାନ ମନା ବାଚ ବିମୁ ଯଥା ମୃତ ଶୈଷ ସେତୁହୁ ଚସ୍ମିନ୍ ଯେଉଁଠାରୁ ଦୌ ଲୋକ ପୃଥିବୀ ଲୋକ ଅନ୍ତରିକ୍ଷ ଲୋକ ଯେଉଁଠୁ ଆସିଛି ମନ ସହ ପ୍ରାଣ ଏବଂ ମନ ଏବଂ ପ୍ରାଣ ଯେଉଁଠୁ ଆସିଛି ଏ ସବୁ କିଛି তমে বৈকং যান থ আত্মান তুমি জাণ যান একম সেই এক সেই পরমঙ্ক সমস্ত আসি সেই সবু কিছি হি পরম বলি তুমি জানথ তুমি জান সেই আত্মা বলি তুমি জান বাচ্চা বিমুঞ্চ অন্য যাহা কথা তুমি দেখুচ ফে ফে বাহার কথা এগুলা সব কিছু নহ সবু কিছু সেই এ কমৃত সহি শেষু এই কথা তুমি যেত জান যে এই যে এই যে পৃথিবী এই যে আকাশ এই মন এ প্রাণ এ এসব কিছু সেই একহ আত্মা সেতবে সবুকিছি কি তুমি বিমুঞ্চ সবুকিছি কি তুমি আব আ ଆଉ କିଛି ଦେଖିପାରିବ ନାହିଁ ସେତେବେଳେ ପ୍ରକୃତର ତୁମ ପାଇଁ ଗୋଟେ ଅମୃତର ସେତୁ ଖୋଲିଗଲା ଅମୃତ ଶହୀ ସହ ସେତୁ ତୁମ ସେହି ଅମୃତର ସେତୁ ତୁମ ପାଇଁ ବାଟଟିଏ ଖୋଲିଗଲା ଏବଂ ତୁମେ ସେହି ଅମୃତର ବାଟକୁ ତୁମେ ପ୍ରାପ୍ତ କରିଗଲ ସୁନ୍ଦର ଭାବରେ ସେ ଅନ୍ତରିକ୍ଷ କହୁଛନ୍ତି ସେ କହୁଛନ୍ତି ଦୁଇଟା କଥା କହୁଛନ୍ତି ଗୋଟେ ଫେରି ଫେରି ଆମେ ଯେଉଁ ଆକାଶ ଦେଖୁଛେ ଆମେ ଧ୍ୟାନ ସ୍ଥରେ ତିନୋଟି ଜିନିଷ ଦେଖିପାରିବା আমি গোটে আকাশ দেখিপার গোটে পৃথিবী দেখিপার এবং আকাশ পৃথিবী মধ্যস্থ অন্তরীক্ষ এসব এইটা দেখিপার এবং তা এই ভিতরে আতজাত হোথা কি মনময় সত্তা এবং প্রাণময় সত্তা দেখিপাও ইয়ে হচ্ছে গোটে পেরিফেরিকাল বা গোটে বিশ্বগত আকাশ বিশ্বগত ପୃଥିବୀ ବିଶ୍ୱଗତ ଅନ୍ତରିକ୍ଷ ଏବଂ ବିଶ୍ୱଗତ ମନପ୍ରାଣ କଥା କହୁଛନ୍ତି ଆଉ ଗୋଟିଏ ଅର୍ଥରେ ଆମେ ବୁଝିପାରିବା ଅଶାନ୍ତ ହୃଦୟ ଆକାଶ ଆମ ଅନ୍ତର ଭିତରକୁ ଯଦି ଦେଖିବା ଯେ ଆମ ହୃଦୟ ଭିତରେ ଗୋଟିଏ ଆକାଶ ରହିଛି ଏବଂ ହୃଦୟ ଭିତରେ ପଦବିଆ ପୃଥିବୀ ସେ ହିଁ ପଦ ରୂପରେ ଆମର ଗୋଟିଏ ଉପର ସତ୍ତାଟେ ରହିଛି ଏବଂ ଭିତର ସତ୍ତାଟେ ରହିଛି ମଝିରେ ରହିଛି ଗୋଟିଏ ଅନ୍ତରିକ୍ଷ ସେ ହୃଦୟ ଆକାଶ ଭିତରେ ଆକାଶଟା ଯେ ଅନ୍ତରିକ୍ଷ ବୋଲି କୁହାଯାଏ ଏବଂ ଆକାଶ ଉପରେ ରହିଛି ଦିଉଲକ ଆକାଶ ତଳେ ରହିଛି ପୃଥିବୀ ଏବଂ ତା ମଧ୍ୟରେ ରହିଛି ଅନ୍ତରିକ୍ଷାନ୍ତ ହୃଦୟ ଆକାଶ ହୃଦୟ ହେଉଛି ଆମର ଆକାଶ ସେଇଟା ହେଉଛି ଆମ ଅନ୍ତରିକ୍ଷ ତାହାରି ଭିତରେ ରହିଛନ୍ତି ପ୍ରାଣମୟମ ସେ ସୁନ୍ଦର ଭାବରେ ଚୈତ୍ୟରେ ଉପନିଷଦରେ ଖାଉଛନ୍ତି ତମିନ୍ ମନମୟ ପ୍ରାଣମୟ ପୁରୁଷ ସନ୍ନିଧ୍ୟ ତାରି ଭିତରେ ରହିଛନ୍ତି ସେଇ ପ୍ରାଣମୟ ମନମୟ ପୁରୁଷ ଏବଂ ସେ ସମସ୍ତେ ଏକ ଆତ୍ମା ସମସ୍ତେ ସେ ଆତ୍ମାରୁ ସଂଯୋଜିତ ହୋଇଛନ୍ତି ବା ସଙ୍କେନ୍ଦ୍ରିତ ହୋଇକି ରହିଛନ୍ତି ସେମାନେ ତାଙ୍କର ଫେରି ଫେରି ହେଉଛି ଏ ମନ ପ୍ରାଣ ଏବଂ ଏଇ ଜୀବନର ସତ୍ତା ସମୂହ ତୁମେ ଜାଣିବ ଏ ସବୁ କିଛି ସେ ଏକ ଆତ୍ମା ଏବଂ ଆଉ ତାଙ୍କ ଛଡ଼ା ଆଉ କିଛି ନାହିଁ ସେତେବେଳେ ତୁମେ ମନ ପ୍ରାଣ ଏବଂ ଅନ୍ତରିକ୍ଷ ଆକାଶ ସହିତ ତୁମେ ନିଜକୁ ଏକ କରିଦେବ ଆତ୍ମା ସହିତ ସେଇଟା ହିଁ ତୁମର ଅମୃତମୟ ରାସ୍ତା ତୁମ ପାଇଁ ତିଆରି ହୋଇଯିବ ସେତୁବେଳେ କାମ କରିବ ତାର ଆଉ ଗୋଟେ ସୁନ୍ଦର ଉପମା ଦେଇକି ସେ କହୁଛନ୍ତି ଅତି ଚମତ୍କାର ଉପମା ଅରାୟବ ରଥନାଭ ସଂହତାୟତ୍ର ନା୍ୟ ସୋ ସନ୍ତ ଚତ ଚରତେ ବହୁଧମାଂ ଧୟତମାତ୍ମା ସ୍ୱସ୍ମସ ପରସ୍ତା ଏଇ ଅରାୟବ ଅର୍ଥନାଭ ଏହି ଶୁଳ୍କଟି ବିଭିନ୍ନ ଉପନିଷଦରେ ମନ୍ତ୍ର ମନ୍ତ୍ରମାନଙ୍କରେ এই কথাটি রয়েছে যে অরা ইব রথ নাভো রথর যে চক চকর কেন্দ্র রয়েছে গোটে নাভ তা অখ বলে আমি যে কু সেইঠ বাহার অরা স্পোক মানে সব বাহারি এবং ফে ফে জগৎ হোচি তার চক তেমন সে জগতকে কি ধারণ করছে ନା ଅରା ମାନେ ଧାରଣ କରିଛନ୍ତି ଅରାମାନେ କେଉଁଠୁ ବାହାରିଛନ୍ତି ନା ନାଭରୁ ବାହାରିଛନ୍ତି ତେଣୁ ନାଭ ନଥିଲେ ଅରା ନାହିଁ ଅରା ନଥିଲେ ଚକ ନାହିଁ ତେଣୁ ନାଭ ହିଁ କେନ୍ଦ୍ର ସେଠି ସୁନ୍ଦର ଭାବରେ କହୁଛନ୍ତି ଯେ ସେ ହିଁ କେନ୍ଦ୍ର ଅଛି ବୋଲି ଏ ସମସ୍ତେ ରହିଛନ୍ତି ଏବଂ ସେଇଟା ଗୋଟିଏ ଜୀବନର ସେଇଟାକୁ ଉଦାହରଣ ନେଇ ସେ କହୁଛନ୍ତି ସଂହତା ଯତ୍ତ୍ର ନାଡ଼ମ୍ ସ୍ୱନ୍ତଶ୍ଚରତେ ବୌଦ୍ଧା ଜୟମାନା ସେହିଭଳି ଅନ୍ତର ଏସ ସ୍ୱ ଅନ୍ତଚରତେ ଆମ ଅନ୍ତର ଭିତରେ ସ୍ୱମାନେ ସେଇ ପରମାତ୍ମା ଏଇ ଅନ୍ତର ଭିତରେ କେନ୍ଦ୍ର ହୋଇକି ରହିଛନ୍ତି ଯତ୍ର ନାଡ଼୍ୟ ସଂହତା যেতে নাড়ি মানে তা সহ সংযোজিত হয়েছে নাড়ি শব্দ অর্থ ইডিও শব্দটি ইডিও শব্দ না ইডিম যাকে আমি দেখি দেখিপারাই যে নাড়িগুড়া যেত চক বুলে আমি কিছু মাত্রে নাড়ি কু দেখিপা না বা দেখি পারু না বা কেন্দ্রকে দেখিপাও নাও কেবল চকটা কু হি দেখু চক বুলে বলে কু কিন্তু প্রকৃতরে এমানে বুলুন্দি কেন্দ্রের স্থির অনেক সেই পরম ଏବଂ ଆମେ ଏଇ ପେରି ଫେରିଟାକୁ ବୁଲୁଛି ବୋଲି ଦେଖୁଛି ଜଗତ ତାକୁ ବୋଲି କହୁଛୁ ତେଣୁ ସେ ବହୁଧାଜୟମାନ ସେଇଠୁ ବହୁ ଜଗତ ବହୁ ଚେତନାର ବହୁ ଲୋକ ସେଇଠୁ ସବୁ ବାହାରିଛନ୍ତି ଅର୍ଥାତ୍ ସେଇ ଇଡିଅ ଇଡିଓ ଅର୍ଥ ସେଇ ପରମଙ୍କର ଯେଉଁ ଉର୍ଜା ଯେଉଁ ଚେତନାର ଯେଉଁ ବିଭିନ୍ନ ସ୍ତର ସେଇ କେନ୍ଦ୍ରରୁ ସେଇ ତାଙ୍କ ଏହି ପରମଙ୍କ ଠାରୁ ଉତ୍ସାରିତ ହୋଇଛି ଚେତନାର ବହୁ ସତ୍ତାମାନେ ଉତ୍ତାରିତ ହୋଇଛନ୍ତି ମନମୟ ସତ୍ତା ପ୍ରାଣମୟ ସତ୍ତା ଶରୀରମୟ ଜଡ଼ମୟ ସତ୍ତା ଏମିତି ବହୁ ସତ୍ତାମାନେ ଗୋଟେ ସ୍ପୋକ୍ ଆକାରରେ ସେଠୁ ତିଆରି ହୋଇଛନ୍ତି ଏବଂ ଦେଇକିରି ଗୋଟେ ବିରାଟ ସୁନ୍ଦର ଜଗତଟେ ତିଆରି କରିଛନ୍ତି ଜୀବନଟେ ତିଆରି କରିଛନ୍ତି ତେଣୁ ଏ ଏହାର କେନ୍ଦ୍ରରେ ରହିଛନ୍ତି କିଏ ନା ସୋ ସେଇ ପରମ ସେ କେନ୍ଦ୍ରରେ ରହିଛନ୍ତି ଏବଂ ସବୁକିଛି ସେଇଠୁ ହିଁ ଉତ୍ସାହିତ ହେଇଛି সুন্দর ভাবে উপমাহ দে অরাইব বো রথনাভো রথনাভ যেপরি কেন্দ্রের থাকে তার পাখু যোড়ি সংযোজিত হয়েকি বাহারি থাকে অরা এবং অরা সহ সংযোজিত হয়েকি রয়ে থাকে চক সেমি অন্তর ভিতরে পরম রইটি তাঁক উৎসাহিত হয়ে বাহারি বহু ଜଗତର ଉତ୍ସମାନେ ମନମୟ ପୁରୁଷ ପ୍ରାଣମୟ ପୁରୁଷ ଚେତନାର ବହୁ ପୁରୁଷ ସେଇଠୁ ସୃଷ୍ଟି ହୋଇଛନ୍ତି ଏବଂ ତାଙ୍କରି ଦ୍ୱାରା ଏ ଜଗତଟି ପ୍ରତିଷ୍ଠିତ ହୋଇଛି ତେଣୁ ମୂଳରେ ରହିଛନ୍ତି ସେଇ ଓମ୍ବୋଧାୟଥମାତ୍ମାନମ୍ ଆଉ ସେଇ କେନ୍ଦ୍ରଟି ହେଉଛନ୍ତି ସେ ଓମ୍ ହେଇ ଓମ୍ଙ୍କୁ ତୁମେ ଯଦି ଆତ୍ମା ବୋଲି ସ୍ୱୀକାର କରି ତାକୁ ଯଦି ଧ୍ୟାନସ୍ଥ ହେବ ସେ ଓଙ୍କାର ଆତ୍ମାକୁ ତୁମେ ଯଦି ଧ୍ୟାନସ୍ଥ ହେବ ଧ୍ୟାୟ ଆଚ୍ଛା ତାଙ୍କୁ ସେ ଅନୁସରଣ କରିବ ତାଙ୍କ ସହିତ ଯେତେ ଲୋକ ସଂଯୋଜିତ କରିବ ସେ ଓମ୍ ନିଜ ଭିତରେ ସେଇ ପରମ ପୁରୁଷ ଅନ୍ତରାତ୍ମା ପରମ ପୁରୁଷ ସେ ଆତ୍ମୟ ପୁରୁଷ ପରମାତ୍ମୟ ପୁରୁଷ ପରାତ୍ର ପୁରୁଷ ସେ ଓ ଆତ୍ମା ତାଙ୍କୁ ଯଦି ଧ୍ୟାନସ୍ଥ କରିବ ସ୍ୱସ୍ତି ବା ପରାୟ ତୁମର ହିଁ ମଙ୍ଗଳ ହେବ ସ୍ୱସ୍ତି ସ୍ୱସ୍ତି ଅର୍ଥ ମଙ୍ଗଳ ତୁମେ ହିଁ ତୁମେ ଯା ତୁମ ଜୀବନର ଯାଉ ମଙ୍ଗଳ ଚାହୁଁଛ ସେ ମଙ୍ଗଳ ତୁମେ ହେବ ତୁମର ମଙ୍ଗଳ ହେବ କଲ୍ୟାଣ ହେବ ଏବଂ ତମସୋ ପରସ୍ତା ତୁମ ଭିତରେ ସମସ୍ତ ଅନ୍ଧକାର ଦୂର ହେଇଯିବ ତୁମ ଭିତରେ ଆଉ କୌଣସି ଅନ୍ଧକାର ରହିବନି ଅଜ୍ଞାନ ରହିବନି ସେ ଅଜ୍ଞାନ ରୂପୀ ଅନ୍ଧକାର ତୁମ ଭିତରୁ ଦୂର ହୋଇଯିବ ସେ ଅଜ୍ଞାନ ରୂପୀ ଅନ୍ଧକାର ଉର୍ଦ୍ଧ୍ୱକୁ ତୁମେ ପାର ହେଇଯିବ ଯେତେବେଳେ ଯେତେବେଳେ ତୁମେ ସେ ଆତ୍ମା ସ୍ୱରୂପ ଓଙ୍କାରକୁ ଧ୍ୟାନସ୍ଥ ହେବ କାହିଁକିନା ସେହି ହିଁ କେନ୍ଦ୍ର ତାଙ୍କଠାରୁ ହିଁ ବହୁଧା ଜୟମାନ ତାଙ୍କଠାରୁ ହିଁ ସବୁ କିଛି ଉତ୍ପତ୍ତି ହୋଇଛନ୍ତି ବହୁ ରୂପରେ ସେ ପ୍ରଭା ପ୍ରସାରିତ ହୋଇକରି ବିରାଟ ଜଗତରେ ପରିଣତ ହୋଇଛନ୍ତି ତୁମେ ଯଦି ସେଇ ମୂଳ କେନ୍ଦ୍ରକୁ ଧ୍ୟାନ କରିବ ପରମାତ୍ମାଙ୍କୁ ଧ୍ୟାନ କରିବ ତୁମେ ହିଁ ଯଥାର୍ଥ ସେତୁ ବୋଲି ପୂର୍ବରୁ ପୂର୍ବରୁ କହିଛନ୍ତି ଯେ ଅମୃତର ସେତୁକୁ ତୁମେ ପାଇଯିବ ଏବଂ ତୁମର ହିଁ ସେତେବେଳେ ହିଁ ଯଥାର୍ଥରେ କଲ୍ୟାଣ ହେବ ତେଣୁ ସେ ପ୍ରଣବ ଓଙ୍କାର ରୂପରେ ଏ ଆତ୍ମାର ଆତ୍ମା ରୂପରେ ଆମ ଅନ୍ତରରେ ରହିଛନ୍ତି ଏବଂ ତାଙ୍କୁ ହିଁ ଧ୍ୟାନ କରିବା କଥା ସେ ଆତ୍ମା ହିଁ ପରମାତ୍ମା ସେ ସେଇ ପରମାତ୍ମା ହିଁ ଅହଙ୍କାର ତାଙ୍କୁ ହିଁ ଧ୍ୟାନ ଧ୍ୟାନ କରିବା କଥା ସେ ଉପନିଷଦ୍ କହୁଛନ୍ତି ଋଷି ଆମକୁ ପ୍ରେରଣା ଦେଉଛନ୍ତି ସେତେବେଳେ ହିଁ ଆମେ ତାଙ୍କ ସହିତ ତଦାତ୍ମ ହୋଇପାରିବା ଏବଂ ସେଇଟା କେମିତି ହେବ ନା ଅପ୍ରମତିହୀନ ଆମେ ସ୍ଥିର ଯଦି ହେବା ଏହି କଥା ଆଜି ଆମେ ପରସ୍ପର ଆଲୋଚନା କଲୁ ଯେ ଆମ ଲକ୍ଷ୍ୟ କ'ଣ ଆମ ମାର୍ଗ କ'ଣ এবং আমার সাধন কণ যা দ্বারা সেই আমার যে পাই, আমি একাঠি হাউছ বডি ভোর উঠিক নিজক প্রস্তুত করুছু আই লক্ষ্য আমি বারম্বার সূচাই দে এবং উপনিষদ আমি মার্গপ্রদর্শন করুক সেই হি আমার মহাস্ত্র হয়েকি আমাদের আগক বাট দেখ চালু এবং আমি যেতবে আমার নিজ সাধনগুড় ପ୍ରତୀକ୍ଷଣ କରିବା ସଂକେନ୍ଦ୍ରିତ କରିବା ଆମେ ଆମ ଲକ୍ଷ୍ୟରେ ପହଞ୍ଚିପାରିବା ବର୍ତ୍ତମାନ ଏହି କଥା ସହିତ ଆମେ ଆଜିର ଶ୍ଳୋକ ଦୁଇଟି ଏବଂ ଯାହା ଆମେ ଅଧ୍ୟୟନ କରିଥିଲୁ ତାକୁ ଆଲୋଚନା କରିବା ବିନୋଦ ହୋଇ ଆପଣ ଆଜି ଆଲୋଚନା ଆରମ୍ଭ କରନ୍ତୁ ସମସ୍ତ ଅପା ଭାଇମାନଙ୍କୁ ମୋର ଷୋହଳ ସକାଳର ପ୍ରଣାମ भाई उपक्रम